ପାରଳାଖେମୁଣ୍ଡି ସହରର ବହୁ ଚର୍ଚ୍ଚିତ ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ଝିଲି ସାହୁ ପୋଲିସ ପଞ୍ଝାରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଞ୍ଚଳରେ କୋଟି କୋଟି ଟଙ୍କା ଠକି ଫେରାର ହୋଇଯାଇଥିବା ମୁଖ୍ୟ ଅଭିଯୁକ୍ତ ଝିଲି ସାହୁ ଧରା ପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପୋଲିସ ଝିଲି ସାହୁକୁ ରାୟଗଡ଼ା ଜିଲ୍ଲାର କୌଣସି ଏକ ସ୍ଥାନରୁ ଧରିଥିବା ଜଣାପଡ଼ିଛି। ତେବେ 2024ରୁ ଝିଲି ବହୁ ମହିଳାଙ୍କୁ ଟଙ୍କା ଲୋଭ ଦେଖାଇ ବିଭିନ୍ନ ଘରୋଇ ବ୍ୟାଙ୍କ ଓ ଅର୍ଥ ଲେଣଦେଣ ସଂସ୍ଥାରୁ ଋଣ କରାଇ କ୍ଷତିଗ୍ରସ୍ତ କରାଇଥିବା ଘଟଣା ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆର୍ଥିକ କ୍ଷତି ସହ୍ୟ କରିନପାରି ଘରେ ଅଶାନ୍ତିରେ ଜୀବନଯାପନ କରୁଥିବା ପାରଳାଖେମୁଣ୍ଡି ସହରର ମହିଳାମାନେ ଝିଲିର ଜାଲରେ ପଡ଼ି ଲକ୍ଷାଧିକ ଟଙ୍କା ହରାଇଛନ୍ତି। ତେବେ ଉକ୍ତ ଘଟଣାରେ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହି ଠକେଇ ମାମଲା ଗୁଡ଼ିକରେ ସାମିଲ ଥିବା ଅନ୍ୟମାନଙ୍କୁ ପୋଲିସ ପୂର୍ବରୁ ଗିରଫ କରିଥିଲା, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଝିଲି ସାହୁ ଦୀର୍ଘ ଦିନ ହେଲା ପୋଲିସକୁ ଚକମା ଦେଖାଇ ଫେରାର ଥିଲା, ଯାହାକୁ ନେଇ ସମୟ ଅନ୍ତରାଳରେ ଆର୍ଥିକ କ୍ଷତି ସହିଥିବା ମହିଳାମାନେ ଥାନା ଘେରାଉ କରିବା ଏବଂ ଠକିଥିବା ମହିଳା ଜଣକ ଘର ସମ୍ମୁଖରେ ବାରମ୍ବାର ପ୍ରତିବାଦ କରି ଆସୁଥିଲେ। ବର୍ତ୍ତମାନ ଝିଲି ସାହୁ ପୋଲିସର କବ୍ଜାରେ ଆସିବା ପରେ ଏହି ଠକେଇ ମାମଲାର ସମ୍ପୂର୍ଣ୍ଣ ତଥ୍ୟ ଉନ୍ମୋଚିତ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।